गीत संहिता 37:5 सदाप्रभुଙ୍କଠାରେ ତୁମର ଗତି ସମର୍ପଣ କର, ମଧ୍ୟ ତାହାଙ୍କଠାରେ ନିର୍ଭର ରଖ, ତୁମରେ ସେ ତାହା ସଫଳ କରିବେ। ଆମେନ୍। ତ ପ୍ରଭୁ ଏଠାରେ ବାକ୍ୟରେ କ'ଣ କହିବାକୁ ଚାହୁଁଛନ୍ତି କି ଯଦି ଆଜି ପର୍ଯ୍ୟନ୍ତ ତୁମର କୌଣସି କାର୍ଯ୍ୟ ଯଦି ସଫଳ ହୋଇନାହିଁ, ଆଜି ପର୍ଯ୍ୟନ୍ତ ତୁମେ କରିଥିବା ବିଜନେସ୍ ଯଦି ପ୍ରଫିଟ୍ ପାଇନ, ଆଜି ଯାଏଁ କରିଥିବା ତୁମର ଲାଇଫ୍ ପରିବର୍ତ୍ତନ ଚାହୁଁଛ, ତ ପ୍ରଭୁଙ୍କ ସମର୍ପଣ କରିଦିଅ, ତୁମ ଗତି ସମର୍ପଣ କରିଦିଅ, ପ୍ରଭୁଙ୍କଠାରେ ନିର୍ଭର ହୋଇଯାଅ। ଯେଉଁମାନେ ଆଜି ମୋ ବାକ୍ୟ ଶୁଣିକି, ପ୍ରଭୁଙ୍କ ବାକ୍ୟ ଶୁଣିକି ଆଜି ପ୍ରଭୁଙ୍କଠାରେ ନିର୍ଭର ହୋଇଯାଉଛନ୍ତି, ପ୍ରଭୁଙ୍କୁ ସମର୍ପଣ ହୋଇଯାଉଛନ୍ତି, ସେ ତାଙ୍କ ଲାଇଫ୍ ଆଜି ପରିବର୍ତ୍ତନ ହେଉଛି, ତାଙ୍କର ଲାଇଫ୍ ଆଜି ଚେଞ୍ଜ ହେଉଛି, ସେ ପ୍ରଫିଟ୍କୁ ଦେଉଛନ୍ତି, ସେ ହିଲିଂକୁ ଆଜି ଦେଖୁଛନ୍ତି ଈଶ୍ୱର ନାଁରେ। ଯଦି ଆମେ ଗୀତ ସଂହିତା 55:22 ଦେଖିବା। ହାଲେଲୁୟା ହାଲେଲୁୟା ହାଲେଲୁୟା। ତୁମେ ସଦାପ୍ରଭୁଙ୍କ ଉପରେ ଆପଣ ଭାର ପକାଅ, ତେଣୁ ସେ ତୁମକୁ ସମ୍ଭାଳିବେ। ଏବେ ପ୍ରଭୁ କ'ଣ କହୁଛନ୍ତି କି ତୁମେ ତୁମର ଭାର ଉଠିବା ସମୟରେ ପ୍ରଭୁଙ୍କୁ ଅର୍ପଣ କରିବାକୁ ପଡ଼ିବ। ଯେତେବେଳେ ତୁମେ ଗଦିରେ ଶୋଇଛ, ଯେତେବେଳେ ଉଠୁଛ, ବେଡ଼୍ରୁ ଯେତେବେଳେ ତୁମେ ଉଠିବା ସମୟରେ ତୁମକୁ କ'ଣ କରିବାକୁ ପଡ଼ିବ? ତୁମର ଗତି ୟୀଶୁଙ୍କୁ ସମର୍ପଣ କରିବାକୁ ପଡ଼ିବ। ତୁମର ଭାର ୟୀଶୁଙ୍କ ଉପରେ ପକାଇବାକୁ ପଡ଼ିବ। ଯେଉଁ ସମୟରେ ତୁମର ଭାର ତୁମେ ୟୀଶୁଙ୍କ ଉପରେ ପକାଇଦେଲ, ଯେଉଁ ସମୟରେ ତୁମର ଭାର ତୁମେ ୟୀଶୁଙ୍କୁ ସମ୍ଭାଳ ବୋଲି ଦେଇଦେଲ, ସେହି ସମୟରେ କହୁଛି 6 ବର୍ଷରେ ଥିବା ଆଣ୍ଠୁ ବଥା ତାର ୟୀଶୁର ନାଁରେ ଦୂର ହୋଇଯାଉଛି। ଯେତେ ଲୋକ ଆଜି ସକାଳୁ ଉଠୁ ୟୀଶୁଙ୍କୁ ନିଜର ଭାର ପକାଇ ଦେଇଛନ୍ତି, ୟୀଶୁଙ୍କ ଉପରେ ନିଜ ଭାର ସମର୍ପଣ କରିଦେଇଛନ୍ତି, ତୋର ବିଜନେସ୍ ଆଜି ବ୍ଲେସ୍ ହେବାକୁ ଯାଉଛି। ଶୁଣେ, ଆଜି ତୋର ବିଜନେସ୍ ବ୍ଲେସ୍ ହେଉଛି ୟୀଶୁର ନାଁରେ। ଯଦି ଆମେ ଦେଖିବା ଗୀତ ସଂହିତା 37:24 ସେ ପତିତ ହେଲେ ଭୂମିଶାୟ ହେବେ ନାହିଁ, କାରଣ ସଦାପ୍ରଭୁ ସ୍ୱହସ୍ତରେ ତାହାକୁ ଧରି ରଖନ୍ତି। ଆମେନ୍ ହାଲେଲୁୟା। ତ ୟୀଶୁ କ'ଣ କହୁଛନ୍ତି କି ଯଦି ତୁ ପଡ଼ିଗଲୁ ମଧ୍ୟ, ଆଜି ତୁ ପଡ଼ିଯାଇପାରେ, ଆଜି ତୁ ଟିକେ ନିଚ ପଳାଇ ଯାଇଥାଇପାରେ, କିନ୍ତୁ ତତେ ମୁଁ ହାତ ଧରି ଉଠେଇବି ବୋଲି ୟୀଶୁଙ୍କ ବାର୍ତ୍ତା କହୁଛି। ଆଜି ତତେ ୟୀଶୁ ହାତ ଧରି ଉଠଉଛନ୍ତି, ଆଜି ତତେ ୟୀଶୁ ହାତ ଧରି ଚଲାଉଛନ୍ତି। ଆଜି ଯାଇ ତୁ ଯଦି ଆଇଛୁ, ତୁ ତୋର ପ୍ରାରମ୍ଭରୁ ଏବେ ଯାଇ ଯେତେ ଦୂର ଖେଟିଛୁ, ତତେ ୟୀଶୁ ତୋର ହାତ ଧରିକି ଚଲେଇଛନ୍ତି। ତ ୟୀଶୁ କ'ଣ କହୁଛନ୍ତି କି ତୁ ଭୂମିସାତ ହବୁ ନାହିଁ, କାରଣ ସଦାପ୍ରଭୁ ସ୍ୱହସ୍ତରେ ତାକୁ ଧରି ରଖନ୍ତି। ସଦାପ୍ରଭୁ ତତେ ତାଙ୍କ ହସ୍ତରେ ଧରି ରଖିବେ ବୋଲି ପ୍ରଭୁ କହୁଛନ୍ତି। ତ ବହୁତ ଲୋକ କ'ଣ ଭାବୁଥିବେ କି ମୁଁ ୟୀଶୁଙ୍କ ପାଖରେ ଆସିବା ୟୀଶୁଙ୍କ ନାଁରେ ବହୁତ ତାଡ଼ନା ପାଉଛି, ୟୀଶୁଙ୍କ ନାଁରେ ବହୁତ ଦୁଃଖ ପାଉଛି, ୟୀଶୁଙ୍କ ନାଁରେ ନିନ୍ଦା ପାଇଛି, ମୋତେ କ'ଣ ମିଳୁଛି? ତ ଦେଖନ୍ତୁ ମାତ୍ୟୁ 5:11 ଦେଖିବା। ଲୋକେ ଯେବେ ତୁମମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମମାନେ ଧନ୍ୟ। ପ୍ରଭୁ କ'ଣ କହୁଛନ୍ତି? ତୁମେ ଯଦି ମୋ ସକାଶେ ଅର୍ଥ କ'ଣ? ୟୀଶୁଙ୍କ ସକାଶେ ଯଦି ତୁମେ ତାଡ଼ନା ପାଇଛ, ନିନ୍ଦା ପାଇଛ, ତାହେଲେ ତ ମିଥ୍ୟାରେ ଯଦି ତୁମମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କୁହାଯାଇଛି, ତାହେଲେ ତୁମେ ଭୟ କର ନାହିଁ, କାରଣ ତା ପାଇଁ ତୁମେ ଆନନ୍ଦ ହୁଅ। କ'ଣ ପାଇଁ ଆନନ୍ଦ ହେବାର ଅଛି? ତଳେ ଲେଖା ହେଇଛି 12ରେ ପଢ଼, ଆନନ୍ଦ କର ଓ ଉଲ୍ଲାସ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କର ପୁରସ୍କାର ପ୍ରଚୁର। ଅର୍ଥାତ୍ କ'ଣ କି ଯଦି ଏହି ଜଗତରେ ଯଦି ତୁମେ ୟୀଶୁଙ୍କ ନିମନ୍ତେ ଯଦି ନିନ୍ଦା ପାଇଛ, ତାଡ଼ନା ପାଇଛ, ଆଜି ତୁମେ ୟୀଶୁଙ୍କ ନାଁରେ ଯଦି ସମସ୍ତ ପ୍ରକାର ମିଥ୍ୟା ତୁମ ଉପରେ ଉଠିଛି, ମିଥ୍ୟା ନିନ୍ଦା ତୁମ ଉପରେ ଉଠିଛି, ତ ତୁମେ ଭୟ କର ନାହିଁ, ତୁମକୁ ୟୀଶୁ ପୁରସ୍କାର ଦେଇ ବୋଲି କହିଛନ୍ତି। ସାନ ପ୍ରାର୍ଥନା କରିବା ଓ ଶେଷ କରିବାକୁ ଯାଉଛି। ହାଲେଲୁୟା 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 ହାଲେଲୁୟା। ଧନ୍ୟବାଦ ୟୀଶୁ, ଧନ୍ୟବାଦ ୟୀଶୁ, ଧନ୍ୟବାଦ ୟୀଶୁ। ପ୍ରଭୁ ଆଜି ଏ ବାକ୍ୟ ପ୍ରଭୁ ତୁ ଯେଉଁ ମୋ ପାଟିରେ କହିଲୁ, ଏ ବାକ୍ୟ ହୃଦୟ ସ୍ପର୍ଶ ଟୁ, ଏ ବାକ୍ୟ ଯେଉଁମାନଙ୍କ ହୃଦୟକୁ ସ୍ପର୍ଶ କରିଛି, ସେମାନଙ୍କ ଲାଇଫ୍ ଆଜି ୟୀଶୁର ନାଁରେ ପରିବର୍ତ୍ତନ ହେଇଯାଉ। ଯେଉଁମାନଙ୍କୁ ଆଜି ଅନାରୋଗ୍ୟରେ ପଡ଼ିଛନ୍ତି, 6 ବର୍ଷ ହେଲା ଆଣ୍ଠୁ ବଥାରେ ପୀଡ଼ିତ ବ୍ୟକ୍ତି ଆଜି ୟୀଶୁର ନାଁରେ ସୁସ୍ଥତା ପାଆନ୍ତୁ। ଆଜି ଯେଉଁମାନଙ୍କୁ କ୍ୟାନ୍ସର ହେଇଛି, ସେ କ୍ୟାନ୍ସରରୁ ସେମାନେ ଦୂର ହେଇଯାଆନ୍ତୁ ୟୀଶୁଙ୍କ ନାଁରେ। ଆଜି ତୋର ମହିମା ସେମାନେ ଦେଖନ୍ତୁ। ଆଜି ସମସ୍ତ ବ୍ୟାଙ୍କ ଆକାଉଣ୍ଟରେ ବ୍ଲେସ୍ ହେଇଯାଉ, ବିଜନେସ୍ ସେମାନଙ୍କର ବ୍ଲେସ୍ କରିଦେ ପ୍ରଭୁ।
ଅତ୍ୟନ୍ତ ମହାନ କିଏ ନାହିଁ ବୋଲି ସେମାନେ ଜାଣନ୍ତୁ, ସେମାନେ ସତ୍ୟକୁ ଜାଣନ୍ତୁ। ଆଜି ଏଇ ଭିଡ଼ିଓ ଯେତେ ପର୍ଯ୍ୟନ୍ତ ଦେଖିଛନ୍ତି ସେମାନଙ୍କୁ ସେତେ ବ୍ଲେସ୍ କରିଦିଏ ୟୀଶୁଙ୍କ ନାଁରେ। ଆଜି ପ୍ରଭୁ ଯେଉଁମାନେ ମଧ୍ୟ ମୋର ସମୟରେ ଏହି ସମୟରେ ପ୍ରାର୍ଥନା କରୁଛନ୍ତି, ଏ ସମୟରେ ପ୍ରାର୍ଥନା କରୁଥିବା ବ୍ୟକ୍ତି ଆଜି ୟୀଶୁଙ୍କ ନାଁରେ ସେମାନେ ଲାଇଫ୍ ପରିବର୍ତ୍ତନ ହେବାକୁ ଯାଉଛି। ସେମାନେ ଆଜି ଲାଇଫ୍ ପରିବର୍ତ୍ତନ ହେଉଛି, ସେମାନେ ନିଜ ଲାଇଫ୍କୁ ପରିବର୍ତ୍ତନ ହେବାର ଦେଖୁଛନ୍ତି ୟୀଶୁର ନାଁରେ। ହାଲେଲୁୟା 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 ହାଲେଲୁୟା। ପ୍ରଭୁ ଯେଉଁମାନେ ପ୍ରଭୁ ବିଡ଼ି ସିଗାରେଟ୍ ପିଉଛନ୍ତି, ସେମାନେ ବିଡ଼ି ସିଗାରେଟ୍ର ସେ ଦୁଷ୍ଟାତ୍ମାକୁ ୟୀଶୁର ନାଁରେ ଆଜ୍ଞା କରୁଛି ଦୂରେଇ ଯା। ସେପରି ପ୍ରଭୁ ଯେଉଁମାନେ ଦୁଷ୍ଟାତ୍ମା ପୀଡ଼ିତ କରୁଛି, ସେ ଦୁଷ୍ଟାତ୍ମାକୁ ମୁଁ ୟୀଶୁର ନାଁରେ ଆଜ୍ଞା କରୁଛି ଦୂରେଇ ଯା। ୟୀଶୁଙ୍କ ନାଁରେ ମାଗିଲେ ପିତା, ଆମେନ୍ ଆମେନ୍ ଆମେନ୍। ଧନ୍ୟବାଦ।